ହଁ, ଟିକେ ଆପଣଙ୍କ ନାଁ ପରିଚୟ କହିଦେଲେ। ମୋ ନାଁ ମମତା ସାହୁ। କୋଉଠି ଘର? ମୁର୍ଗାବାଡ଼ି। କ'ଣ କେମିତିଆ ଘଟଣା ହେଲା? ମୋ ହଜବେଣ୍ଡ ଗଲା ପରେ ହଠାତ୍ ଦୋସ୍ତ କଲିଂ ବେଲ୍ ବାଜିଲା। ମୁଁ ଭାବିଲି ତାଙ୍କର କ'ଣ କାମ ଅଛି ବୋଲି। ମୁଁ କଲିଂ ବେଲ୍ ବାଜିଲା ପରେ ମୁଁ ପୂଜା କରୁଥିଲି। ସେ ଟାଇମ୍ରେ ମୁଁ ଯେତେବେଳେ ପୂଜା ଛାଡ଼ିକି ଆସିକି କଲିଂ ବେଲ୍ ବାଜିଲା, ଖୋଲିଲି। କବାଟ ଖୋଲିଲା ବେଳୁ ଜଣେ ମଣିଷ ଧସେଇ ପଶି ଆସି ମୋ ବେକରେ ଛୁରୀ ଲଗେଇଦେଲା। ମୋତେ କହିଲା, ତୋତେ ମାରିଦେବି। ମୁଁ କହିଲି, ମୁଁ କ'ଣ କରିଛି ଆପଣଙ୍କର, ଆପଣ ମୋତେ ମାରିବେ? ମୁଁ କିଏ ଚିହ୍ନିନି କି ଜାଣିନି ମୋ। ତାପରେ ମୋ ଝିଅ, ଯେତେବେଳେ ମୁଁ ପାଟି କଲି, ମୋ ଝିଅ ପଳେଇ ଆସିଲା। ତାପରେ ସିଏ ଝିଅ ବେକରେ ଛୁରୀ ଲଗେଇକି ତୋ ଝିଅକୁ ବି ମାରିଦେବି, ଝିଅକୁ ମାରିଦେବି କହିକି ରୁମ୍ ଲକ୍ କରିବାକୁ ଯାଉଥିଲା। ମୋ ଜୀବନ ପ୍ରାଣୁ ପ୍ରାଣେ ମୁଁ କବାଟ ଲକ୍ ଖୋଲିଲି। ତାପରେ ତା ହାତରୁ ଛୁରୀ ଝିଅକୁ ଆଟାକ୍ କଲା ବେଳକୁ, ଝିଅକୁ ଆଟାକ୍ କରିବା ସମୟରେ ମୁଁ ତା ହାତରୁ ଛୁରୀ ଇଏ କରିକି ତା ଛୁରୀକି ଭାଙ୍ଗି ନିଜକୁ ସେଭ୍ କଲି ଆଉ ଝିଅକୁ ବି ସେଭ୍ କଲି। ତାପରେ ସିଏ ମୋତେ ଗୋଇଠା ପକେଇଲା। ତାପରେ ମୁଁ ତାକୁ ବି ଠେଲିଲି। ତାପରେ ସିଏ ଠେଲା ଠେଲି ଭିତରେ ମୋତେ ସିଢ଼ି ଘର ତଳୁ ପୁରା ପେଲି ଦେଲା। ମୋ ମୁଣ୍ଡ ମାଡ଼ ହେଇଯାଇଛି ଆଉ ମୋ ଓଠ ବି ଫାଟି ଯାଇଛି। ତାପରେ ସିଏ ଦୌଡ଼ିକି ପଳେଇଲା। ମୁହଁରେ ଗାମଛା ଭିଡ଼ିଥିଲା। ମୁଁ ତାକୁ ଜାଣିନି କି ଚିହ୍ନିନି। ଟୋଟାଲ କେତେ ଜଣ ଥିଲେ? ଜଣେ ଥିଲେ। ଆଉ କ'ଣ ଅସ୍ତ୍ର ବ୍ୟବହାର କରିଥିଲେ? କେବଳ ଛୁରୀ ଥିଲା, ଆଉ କିଛି ନଥିଲା। ଆଉ କ'ଣ ନେଇଛନ୍ତି କ'ଣ? ନା, କିଛି ନେଇନାହାନ୍ତି। ଡାଇରେକ୍ଟ ଆସିକି ଆଟାକ୍ କଲେ। କ'ଣ କାରଣ କ'ଣ ଥିବ ନା ପୂର୍ବରୁ? କିଛି କାରଣ ମୁଁ ତ କାହାକୁ ଜାଣିନି କି ଚିହ୍ନିନି। ଅଭିଯୋଗ କରିଛନ୍ତି? ଅଭିଯୋଗ କଲେ? ଥାନାରେ ଅଭିଯୋଗ କରିଛୁ। ଥାନା ସାର୍ ବି ଆସିଥିଲେ। ଏହାର ଗୋଟେ ତଦନ୍ତ ନିଆଯାଉ। ସମସ୍ତେ ସେଫ୍ଟି ଆଉ ନିଜକୁ ଭଲରେ ରଖିପାରିବେ।